ସେଇଟା ମୁଁ ଜମା ଗ୍ରହଣ କରୁନି। ମୁଁ ତାକୁ ଖେଳ ଡିପାର୍ଟମେଣ୍ଟରେ ଛାଡ଼ିଥିନି, ଖେଳ କର, ଦୁନିଆ ଜଗତର ନାଁ ରଖ, କିନ୍ତୁ ଆମ ଗୋପାଳପୁର ଯେତିକି ଅସୁବିଧା ଅଛି ତାକୁ ତାକୁ ସୁବିଧା କର। ଡାକ୍ତରଖାନାରେ କରିବ ବୋଲି କହିଦେଇକି ଭାଷଣ ଦେଇକି ଚାଲିଗଲେ, ଡାକ୍ତରଖାନାର ନାଁ ନାହିଁ। ମୋତେ ଲୋକ ପଚାରୁଛନ୍ତି ଦୁତି କେଉଁଦିନ ଡାକ୍ତରଖାନା କରିବ, ସେଥିରେ ମୁଣ୍ଡ ପୁରୁନି। ଗୋପାଳପୁରକୁ ଗୋଟେ ରାସ୍ତା ନାହିଁ ଆମର ରୋଡ଼କୁ ଯିବା ପାଇଁ, ଆଉ ଆମେ ବାରବାଟି ବାଟେ ବୁଲିକି ବନ୍ଧେ ବନ୍ଧେ ଯାଉଛୁ। ସେ ଗୋଟେ ରାସ୍ତା କରିଦେବ, ଲୋକ ସବୁ ଦସ୍ତଖତ ଦେଇ ଚିଠି ଦେଲେ, ନବୀନ ପଟ୍ଟନାୟକଙ୍କୁ ଜଣେଇକି ଗୋଟେ ରାସ୍ତା।